ओके हमें ऑडिबल Yes, sir. Sir, Yes, sir. audible. गुड इवनिंग टू ऑल। Thank you, sir. तो पिलामाने हमर फंडामेंटल डीसी सर्किट रो फंडामेंटल सर जाइतला। ओके तो आज आम कौन देखा ना डीसी सर्किट रो माने एक्चुअल डीसी सर्किट हमर आज स्टार्ट हो। ओके तो हमर फंडामेंटल पार्ट कंप्लीट हो जाई छी। ओके नेक्स्ट तुम माने मो आई होप यू डन योर होमवर्क। ओके तो होमवर्क सब इजी क्वेश्चन थिला तुम माने करिथिबो। ओके एटा गोटे होमवर्क दियाइतला देन एटा भी गोटे होमवर्क देथिला। ओके तो मुझे तुम से होमवर्क आगे फास्ट कर दूची देन तुम आमर कौन करियो डीसी सर्किट को जीवा। ओके ओके तो 39 नंबर क्वेश्चन कौन देछि पिला माने देखो व्हेन 1 volt is applied in a circuit a current of 1 microampere flows through it the conductance of the circuit is केते पचाच। अच्छा ताले एठी कौन दे देछि तुमरो ना वोल्टेज तुमर दे देछि केते ना 1 वोल्ट दे देछि देन तुमरो करंट केते दे देछि तुमरो ना 1 माइक्रो एम्पियर दे देछि। तुमे 1 माइक्रो एम्पियर केते जानिचो ना 1 into 10 to the power minus 6 एम्पियर बोलिका जानिचो देन तुमरो कोन तो पचारछि ना तुमरो कंडक्टेंस पचारछि। तुमे कंडक्टेंस कोन जानिचो पिला माने फास्ट तुमे रो डायरेक्ट तुमे फार्मूला पकेबा एक्टिव। ओके तुमे जानिचो रेजिस्टेंस इज इक्वल टू v by I। ओके ओम्स लॉ अनुसार रेजिस्टेंस हेगला कोन तुमरो ना v by I। कंडक्टेंस तुम कोन जानचो ना रेसिप्रोकल ऑफ रेजिस्टेंस। ओके ताले कंडक्टेंस जी तुमरो कोन हे जिवो ना रेसिप्रोकल ऑफ रेजिस्टेंस इज नथिंग बट योर ओके I by V। ओके डायरेक्ट तुम कोन करिवो I जगह वैल्यू पुट करिवो देन तुमरो V जगह वैल्यू पुट करिवो देन तुमरो कोन आछिवो ना तुमरो कंडक्टेंस आछिवो। ओके ताले I केते अछि 1 into 10 to the power minus 6 डिवाइडेड बाय V केते अछि तुमरो 1 अछि देन तुमरो G केते आछिवो ताले 1 ताले 10 to the power minus 6 is nothing but your micro mho। ओके ताले तुमर को ऑप्शन अछि ना आई ऑप्शन ही अछि। ओके एति सब पिला मानकर आछि। ओके नेक्स्ट क्वेश्चन कोन थिला तुमरो ना ए कॉपर वायर has a resistance of 10 ohm and it is stretched by one tenth of its original length then its resistance will be। ओके ताले एठी तुमर कोन दे देछि ना गोटे कॉपर वायर दे देछि जार रेजिस्टेंस तुमर दे देछि केते ना 10 ohm दे देछि तार लेंथ अछि l आ एरिया ऑफ क्रॉस सेक्शन अछि हम नेले केते ना n नेले तार रेजिस्टेंस एठी केते आसीजिवो ना तुमर आसीजिवो R is equal to rho L by A is equal to 10 ohm तुमरो दे देछि। ओके नेक्स्ट तुमर कोन आछियो पिला माने ना सेकंड केस रे तुमर कोन कहिछि ना से जो हमर वायर टा रहला कॉपर वायर टा रहला ताको तुम कोन करछ ना स्ट्रेच कर देछो 1/10 ऑफ इट्स ओरिजिनल लेंथ माने तार L लेंथ थिला ता सहित तुम कोन करछ ना 1/10 ओरिजिनल लेंथ रो गोटे तुम कोन करछ ना ऐड कर देछो बोले तुमरो स्ट्रेच कला परे लेंथ टा बढ़ी के केते गुणा हे जाउची बोले तार केते बढ़ी जाउची ना 1/10 टाइम्स ऑफ L बढ़ी जाउची। ओके ताको मैं लिख देछि दैट इज L plus 0.1 of L L1 is equal to केते आसीगला ना 1.1 into L। ताल नेक्स्ट तुमर कोन भाग करिया कहिछि ना ए जो सेकंड जो हमर वायर टा अछि तार रेजिस्टेंस भाग करिया पई कहिछि ताल तुम R1 पुट R1 तुम कोन जानछ ना R1 is equal to रो एटी अछि L तो L1 सॉरी एटी अछि L1 तो L1 by A1 तो हमर L1 भाग जाछि देन तुम भाग करियो कोन ना A1। ओके A1 भाग करिया पई तुम कोन यूज करिवो ओके तुम कोन यूज करिवो ओके तो तुम मैंने जानिଛ ଯେତେବେଳେ ଆମର ଷ୍ଟ୍ରେଚ୍ ହୁଏ ଓକେ ତାହେଲେ କ'ଣ ହୁଏ ନା ଏରିଆ ତାର ଯୋଉ ଭଲ୍ୟୁମ୍ ଟା ରହେ ସେଟା କ'ଣ ରହେ ନା ସେମ୍ ହୁଏ ଆଜ୍ ଭଲ୍ୟୁମ୍ ସେମ୍। ଓକେ ଆଜ୍ ଭଲ୍ୟୁମ୍ ସେମ୍ L into A is equal to ଆସିଯିବ କେତେ ନା L1 into A1। ଓକେ this implies L A କୁ L ଆମର ରହିଲା then L1 ଜାଗାରେ କ'ଣ ମୁଁ ପୁଟ୍ କରିବି ନା 1.1 into 1.1 L into A1। ଓକେ देन तुमर कोन आसीजिवो ना L L कैंसिल आउट हेजिवो देन A1 केते आसीजिवो तुमर पिला माने ना A डिवाइडेड बाय 1.1। ओके नेक्स्ट तुमर कोन आसीजिवो
ନା ଏଠି L1 ବାହାରିଗଲା। ଓକେ, ଏଠି A1 ବାହାରିଗଲା। ଦେନ୍ ତୁମେ ବାହାର କରିବ କ'ଣ ନା R1। ଓକେ, ନେକ୍ସଟ ବାହାର କରିବ କ'ଣ ତୁମେ R1। R1 କେତେ ଆସିଯିବ ତୁମର? R1 ଇଜ ଇକ୍ୱାଲ ଟୁ ରୋ କୁ ରୋ ରହିଲା। ଦେନ୍ L1 ଜାଗାରେ ଭ୍ୟାଲୁ ପୁଟ୍ କର 1.1L ଡିଭାଇଡେଡ୍ ବାଇ A1 ଜାଗାରେ ଭ୍ୟାଲୁ ପୁଟ୍ କର A ଡିଭାଇଡେଡ୍ ବାଇ 1.1। ତାହେଲେ ଏଇ 1.1 ଟା ଉପରକୁ ଯେତେବେଳେ ଆମର ପଳେଇବ କେତେ ଆସିଯିବ? ଓକେ, ଏଇଟା ଯେତେବେଳେ ଉପରକୁ ପଳେଇକି 1.1 ଇଣ୍ଟୁ 1.1 ଆସିଯିବ, ତାହେଲେ ଏଠି 1.1 ଇଣ୍ଟୁ 1.1 R L ବାଇ A। ଓକେ, ତାହେଲେ ଏଇଟାକୁ ଯଦି ତୁମେ ମଲ୍ଟିପ୍ଲାଏ କରିଦେବ ତାହେଲେ ତୁମର କେତେ ଆସିଯିବ ନା 1.21 R L ବାଇ A। ଓକେ, ଦେନ୍ ଇଣ୍ଟୁ R L ବାଇ A ଅଛି। R L ବାଇ A ତୁମର କ'ଣ ନା ଆମର R ବା, ତାହେଲେ R ଟା କେତେ ଅଛି ନା 10 ଓମ୍ ଅଛି। ତାହେଲେ 10 ଓମ୍ ଏଠି ପୁଟ୍ କରିଦେବ। ଓକେ, ତାହେଲେ ନ୍ୟୁ ରେଜିଷ୍ଟାନ୍ସ ତୁମର କେତେ ଆସିଗଲା ନା ଆସିଗଲା କେତେ ନା 12.1 ଓମ୍। ଓକେ, ତାହେଲେ ସେ ପଚାରିଛି ନେକ୍ସଟ ଆମର ନ୍ୟୁ ରେଜିଷ୍ଟାନ୍ସଟା ଏଠି କେତେ ନା R1 ହିଁ ପଚାରିଛି। ତାହେଲେ ଏଠି କେତେ ଅପସନ୍ ନମ୍ବର କେତେ ହେଇଯିବ ନା ଅପସନ୍ ନମ୍ବର 2 ହେଇଯିବ ତାର ରାଇଟ୍ ଆନ୍ସର। ଓକେ, ବୁଝା ପଡ଼ିଲା? ବୁଝା ପଡ଼ିଲା ନା ନାଇଁ କହିଦିଅ। Yes, sir. ଓକେ, ନେକ୍ସଟ ଆମେ ଆଜି ପଢ଼ିବା କ'ଣ ନା ଡିସି ସର୍କିଟ୍। ଓକେ, ଡିସି ସର୍କିଟ୍ ଯିବା ପୂର୍ବରୁ ଫାଷ୍ଟ ଆମେ କ'ଣ ଦେଖିବା ନା ପ୍ରଥମେ ଆମେ ଦେଖିବା କ'ଣ ନା ଡିସି ଭୋଲ୍ଟେଜ ସୋର୍ସ ଆଉ ଏସି ଭୋଲ୍ଟେଜ ସୋର୍ସ ଏଇଟା କେମିତି ଆମର ଦେଖିବାକୁ, ଆଉ ଏଥିରେ କ'ଣ କ'ଣ ସବୁ ତାର କେମିତି ସେ ଡିନୋଟ୍ ହୁଏ। ଓକେ, ଫାଷ୍ଟ ଡିସି ଭୋଲ୍ଟେଜ ସୋର୍ସ ଆଉ ଏସି ଭୋଲ୍ଟେଜ ସୋର୍ସ ଉପରେ ତୁମେ କ'ଣ ନା ତୁମକୁ କିଛି ଆଇଡ଼ିଆ ଦେଇଦେଉଛି। ଓକେ, ତ ଡିସି ଭୋଲ୍ଟେଜ ସୋର୍ସ ହେଇଗଲା କ'ଣ ତୁମର ପିଲାମାନେ ଡିସି ଭୋଲ୍ଟେଜ ସୋର୍ସ। ଓକେ, ଡିସି ଭୋଲ୍ଟେଜ ସୋର୍ସ ସାଧାରଣତଃ ଏଇଭଳିଆ ତାକୁ ଡିନୋଟ୍ କରାଯାଏ। ଏଇଗୁଟା ତୁମର ହେଇଗଲା କ'ଣ ନା ପଜିଟିଭ ପ୍ଲେଟ୍, ଏଇଗୁଟା ତୁମର ହେଇଗଲା କ'ଣ ନା ନେଗେଟିଭ ପ୍ଲେଟ୍। ଓକେ, ଏଇଟା ହେଲା ଆମର କ'ଣ ନା ଡିସି ଭୋଲ୍ଟେଜ ସୋର୍ସ। ଏସି ଭୋଲ୍ଟେଜ ସୋର୍ସ କେମିତି ଡିନୋଟ୍ କରାଯାଏ? ଓକେ, ତାର ଫିଗରଟା କେମିତିକା? ଓକେ, ତ ଏସି ଭୋଲ୍ଟେଜ ସୋର୍ସ ତୁମର ଓକେ ଏସି ଭୋଲ୍ଟେଜ ସୋର୍ସକୁ ତୁମର ଏମିତି ଗୋଟେ ଗୋଲଟେ କରାଯାଏ। ଦେନ୍ ମଝିରେ ଏମିତି ସାଇନୋସଏଡାଲ ଗୋଟେ ସାଇନ୍ ୱେଭ୍ର କ'ଣ ଦିଆଯାଏ ନା ଗୋଟେ ଡିନୋଟ୍ ଗୋଟେ କ'ଣ ଦିଆଯାଏ ନା ଗୋଟେ ସାଇନ୍ଟେ ଦିଆଯାଏ। ଓକେ, ତ ଏଠି ଏସି ଭୋଲ୍ଟେଜ ସୋର୍ସରେ ଡିସିରେ ଯେମିତି ଆମର ପଜିଟିଭ ନେଗେଟିଭ ଥାଏ, ଏସିରେ ଆମର କ'ଣ ଥାଏ ପିଲାମାନେ ନା ଗୋଟେ ଫେଜ୍ ଥାଏ, ଆଉ ଗୋଟେ କ'ଣ ଥାଏ ପିଲାମାନେ ନା ଗୋଟେ ନ୍ୟୁଟ୍ରାଲ ବୋଲିକା ଥାଏ। ଓକେ, ଏଇ ଦୁଇଟା ଜିନିଷ ଥାଏ। ଓକେ, ଯେତେବେଳେ ଆମେ ଏସି ପଢ଼ିବା ଦେନ୍ ତାକୁ ମୁଁ ଆଉ ଟିକେ ଏସି ଭୋଲ୍ଟେଜ ସୋର୍ସ ଉପରେ କହିବି। ଓକେ, ବାସ୍ ତୁମେ ଖାଲି ଏତିକି ଜାଣିଥାଅ। ଓକେ, ନେକ୍ସଟ ଆସିଲା କ'ଣ ନା ଡିସି କରେଣ୍ଟ ଆଣ୍ଡ ଡିସି ସର୍କିଟ୍। ଡିସି ସର୍କିଟ୍କୁ ଯିବା ପୂର୍ବରୁ ଫାଷ୍ଟ ଏଠି ଗୋଟେ ମୁଁ କ'ଣ କରୁଛି ନା ଗୋଟେ ସର୍କିଟ୍ ଡ୍ର କରୁଛି। ଫାଷ୍ଟ ସର୍କିଟ୍ ବୁଝିବା ଦେନ୍ ତାର ଡେଫିନେସନ୍ ଉପରକୁ ଯିବା। ଓକେ, ତ ଏଇଟା ହେଇଗଲା କ'ଣ ଓକେ, ଓକେ, ତ ଏଠି ଯୋଉଟା ଦେଖୁଛ ତୁମେ ପିଲାମାନେ ଏଇଟା ହେଇଗଲା ତୁମର ବଲ୍ବ। ଓକେ, ଘରେ ତୁମର ଯୋଉ ବଲ୍ବ ଅଛି ତୁମେ ଛୋଟବେଳେ ଯେତେବେଳେ ଦେଖିଥିବ, ଏବେ ତ ସେ ବଲ୍ବ ୟୁଜ୍ ହଉନି। 100 ୱାଟ୍ର ଗୋଟେ କ'ଣ ନା 100 ୱାଟ୍ର ତୁମେ କ'ଣ ଦେଖିଥିବ ନା ଗୋଟେ ରେଡ୍ କଲର ନାହିଁ ତ ସେଇଟା ଆମର କୋଉ କଲର ନା ଆମର 100 ୱାଟ୍ର ବଲ୍ବ ତୁମେ ଦେଖିଥିବ। ସେଟା ଟିକେ ରେଡ୍ ଟାଇପ୍ର ଗୋଟେ ଲାଇଟ୍ ଆସେ। ଓକେ, ତ ଦେନ୍ ତୁମର ଓକେ ସେଇ ବଲ୍ବଟା ଏଠି ମୁଁ ଲଗେଇଛି। ଦେନ୍ ଏଠି ତୁମର କ'ଣ ଲଗେଇଛି ଗୋଟେ ଭୋଲ୍ଟେଜ ସୋର୍ସ ଲଗେଇଛି। ଦେନ୍ ଏଠି ତୁମର ଗୋଟେ ମୁଁ ସୁଇଚ୍ ଲଗେଇଛି, ସୁଇଚ୍ ଏସ୍ ଲଗେଇଛି। ଓକେ, ତାହେଲେ ଫାଷ୍ଟ ତୁମର କ'ଣ ନା ବଲ୍ବର କାମ ଆଗେ ତୁମେ ଜାଣ। ଓକେ, ଯୋଉ ବଲ୍ବଟା ଅଛି ତାର କାମ କ'ଣ? ବଲ୍ବର କାମ ହେଇଗଲା କ'ଣ ଆମର ଇଏ ଯୋଉ ଏଠି ଆମର କ'ଣ ଅଛି ନା ଇଏ ଗୋଟେ ଏନର୍ଜି ସପ୍ଲାଏ କରିବ। ଏଠି ଯୋଉ ସୋର୍ସଟା ଅଛି ଏଇଟା ଆମର କ'ଣ ଅଛି ନା ଡିସି ସୋର୍ସ ଅଛି ଏଠି ଗୋଟେ। ଏଇ ଡିସି ସୋର୍ସଟା କ'ଣ କରିବ ପିଲାମାନେ ନା ଏନର୍ଜି ସପ୍ଲାଏ କରିବ। ଆଉ ତାକୁ କନଜ୍ୟୁମ୍ କିଏ କରିବ ନା ବଲ୍ବଟା ହିଁ କନଜ୍ୟୁମ୍ କରିବ। ତାହେଲେ ବଲ୍ବ ହେଇଗଲା ତୁମର କ'ଣ ନା କନଜ୍ୟୁମିଂ ଡିଭାଇସ୍। ଓକେ, ବଲ୍ବ ହେଇଗଲା କ'ଣ ତୁମର କନଜ୍ୟୁମିଂ ଡିଭାଇସ୍। ନେକ୍ସଟ ତୁମର କ'ଣ ହେଇଗଲା ନା ଡିସି ସୋର୍ସ। ସୋର୍ସ ହେଇଗଲା ତୁମର କ'ଣ ପିଲାମାନେ ନା ହୁଇଚ୍ ସପ୍ଲାଇଜ୍ ଦ ଏନର୍ଜି। ଓକେ, ତ ଏଠି ସେ କ'ଣ କରୁଛି ହୁଇଚ୍ ସପ୍ଲାଏ ଦ ଏନର୍ଜି। ଓକେ, ଯିଏ କ'ଣ କରୁଛି ଏନର୍ଜିକୁ ସପ୍ଲାଏ କରୁଛି। ଅର୍ ତୁମେ କହିପାରିବ ଓକେ ଫ୍ରମ୍ ହୁଇଚ୍ କରେଣ୍ଟ ୱିଲ୍ ବି ଫ୍ଲୋ। ଓକେ, ତୁମେ କହିପାରିବ ଅର୍ ତୁମେ କ'ଣ କହିପାରିବ ନା ଯୋଉଥିରୁ ଆମର କରେଣ୍ଟଟା ଫ୍ଲୋ କରୁଛି। ଓକେ, ଦେନ୍ ତୁମର ଆସିଲା କ'ଣ ଏଇଟା ଯୋଉ ତୁମେ ଦେଖୁଛ
बल्ब आम जो सोर्स टाको किए कनेक्ट करछि ना वायर कनेक्ट करछि ओके ताले वायर तुमर कोन हे गेला conducting device okay wire is nothing but your conducting device नेक्स्ट आउ गोटे कोन तुम देखुछ ना स्विच सार आमे देखुछे ओके नेक्स्ट तुम कोन देखुछ ना स्विच बोल के गोटे जिनस एट देखुछ एस एस इज नथिंग बट योर स्विच ओके स्विच हे गेला तुमर कोन ना कंट्रोलिंग डिवाइस ओके एट लिखि दउछि तुम मनकर ओके कंट्रोलिंग डिवाइस स्विच हेगला तुमर कोन ना कंट्रोलिंग डिवाइस ताले एठी साधारणतः हमर जो स्विच टा थाए सेटा कोन थाए ना नॉर्मली ओपन अवस्था रे थाए ओके जेतेबेले तुमर हम कोन करबो तुमे गल्ला देन तुमर रिक्वायरमेंट हला घरटा अंधार अछि तुमे कोन करबो ना लाइट टा को जळेले तुमर आलु आसीबो तुमे कोन करलो ना नॉर्मली ओपन स्विच टा को तुमे कोन करलो ना स्विच तल चिपि देलो सेटा कोन हे जो ना तुमर क्लोज हे जिवो जेतेबेले से तुमर कोन हला ना क्लोज हे गेला ओके जेतेबेले से तुमर कोन हबो এটা যেତେବେଳେ ଆମର କ୍ଲୋଜ୍ ହେଇଯିବ ଓକେ କ୍ଲୋଜ୍ ହେଇଯିବ ସେତେବେଳେ ତୁମର କ'ଣ କରିବ ନା କରେଣ୍ଟ ଫ୍ଲୋ ହେବାକୁ ଲାଗିବ ଓକେ ସେଇ ଯୋଉ କରେଣ୍ଟଟା ଆମର ଫ୍ଲୋ କଲା ଏଇ ଡିସି ସୋର୍ସ ଯୋଗୁ ସେଇ କରେଣ୍ଟଟାକୁ ଆମେ କ'ଣ କହୁଛେ ନା ଡିସି କରେଣ୍ଟ ବୋଲିକା କହୁଛେ ଓକେ ତାହେଲେ ମୁଁ ଏଠି ଲେଖିପାରିବି ଏଠି କ'ଣ ମୁଁ ଲେଖିପାରିବି ନା ପିଲାମାନେ ତାହେଲେ ମୁଁ ଏଠି ଲେଖିପାରିବି ଡିସି କରେଣ୍ଟ ଇଜ ନଥିଙ୍ଗ ବଟ୍ ୟୋର the current that always flow in one direction is nothing but your DC current okay the current that always flow in one direction is called your kona na DC current okay next point mu lekhi paribi the direct current is nothing but your constant magnitude current okay it is constant magnitude current okay mu lekhi paribi tumar ete theory darkar ni ଯେତିକି theory ଦରକାର ମୁଁ ସେତିକି ଖାଲି କହିଦଉଛି okay constant magnitude theory okay sorry constant magnitude current okay ओके नेक्स्ट तुम आसला कौन ना डीसी सर्किट ये गोटा तुम जो पिला माने देखुच ये गोटा ही कौन तुम ना डीसी सर्किट ओके तो डीसी सर्किट डेफिनेशन तुम कौन आसो ना क्लोज पाथ फॉलोड बाय direct current is called your DC circuit okay I write here okay this is separate one the close path followed by ओके मो सहित नोट ही बने बनेगा तुम माने चलो लास्ट पार्ट जो मान सब क्लास करछ तांको लास्ट से माने हैरान हबनी बुझी परछ ना नहीं एबेठू नोट बन जाइथिबो लास्ट बेलू खाली रिवीजन करिवो क्वेश्चन प्रैक्टिस करिवो देन एग्जाम दବାକୁ ଯିବ the close path followed by direct current is called DC circuit next तुमे मु लिखि परिबी कोन ना ओके एटा बहुत इंपोर्टेंट पॉइंट है it must contain one independent source and one load and one and connecting wire ओके ताले मु एठी पिला माने देखो गोटे डीसी सर्किट रे तुमर निहाती निहाती गोटे तुमर इंडिपेंडेंट सोर्स दरकार निहाती गोटे तुमर कोन ना लोड दरकार आउ से लोड को डीसी सोर्स सहित कनेक्ट करिया पई निहाती कोन दरकार ना कंडक्टिंग मीडियम दैट इज वायर तुमर दरकार ओके से गोटा मु तुमर लिखुची इट मस्ट कंटेन it must contain one independent source one independent source then तुम्हारा load okay and तुम्हारा कौन ना connecting wire okay ये लिख दूची one and तुम्हारा कौन ना connecting wire यही तीनटा जिनस तुम्हारा गोटे डीसी सर्किट रे निहाती जरूरी ओके नेक्स्ट तुम्हारा कौन ना एठी जो तुम देखुच मुझे आपको नेमिंग करी ओके यदि तुम्हें कौन हेलो इंडिपेंडेंट सोर्स तुम्हारा जिते ओके
ମୁଁ ଏଠି କହିଦଉଛି ଏଠି ଯୋଉ ତୁମେ ଦେଖୁଛ ଭୋଲ୍ଟେଜ ସୋର୍ସଟା ଏଇଟା ହେଲା ଗୋଟେ ଇଣ୍ଡିପେଣ୍ଡେଣ୍ଟ ଭୋଲ୍ଟେଜ ସୋର୍ସ। ଓକେ, ଯଦି ତୁମେ କ'ଣ କରିବ ଏଠି ଗୋଟେ ଏମିତି ଗୋଟେ ଡିନୋଟ ଦେଇକି ଲେଖିଦବ। ଓକେ, ଏଇଠି ଆମର କରେଣ୍ଟ ଆଇ ଫ୍ଲୋ କରୁଛି, ଆର ଗୋଟେ କ'ଣ ନା କରେଣ୍ଟ ଅଛି ତୁମର 1 ଆମ୍ପିୟର ର କରେଣ୍ଟ ସୋର୍ସ ଅଛି। ଓକେ, ଏଠି ତୁମର ଆଇ କରେଣ୍ଟ ଫ୍ଲୋ କରୁଛି, ସରି ଏଠି ତୁମର 1 ଆମ୍ପିୟର କରେଣ୍ଟ ଫ୍ଲୋ କଲା, ତାହେଲେ ଏଇଟାକୁ ଆମେ କ'ଣ କହିବା ଗୋଟେ ଇଣ୍ଡିପେଣ୍ଡେଣ୍ଟ କରେଣ୍ଟ ସୋର୍ସ। ଏଇଟା ହେଇଗଲା ତୁମର କ'ଣ ନା ଗୋଟେ ଇଣ୍ଡିପେଣ୍ଡେଣ୍ଟ ଭୋଲ୍ଟେଜ ସୋର୍ସ। ଆଉ ଡିପେଣ୍ଡେଣ୍ଟ କରେଣ୍ଟ ସୋର୍ସ ଡିପେଣ୍ଡେଣ୍ଟ ଭୋଲ୍ଟେଜ ସୋର୍ସ କେତେବେଳେ ପଢିବା ଆମେ ଯେତେବେଳେ ନେଟୱାର୍କ ଥିଓରମ୍ ପଢିବା ସେଇ ଟାଇମରେ କ'ଣ ପଢିବା ନା ଡିପେଣ୍ଡେଣ୍ଟ ସୋର୍ସ ବିଷୟରେ ପଢିବା। ଓକେ, ହେଲେ ଏତିକି ମନେ ରଖ ତୁମେ ଗୋଟେ ସୋର୍ସ ଥିବ, ଗୋଟେ ଲୋଡ ଥିବ, ଦେନ୍ କନେକ୍ଟିଂ ୱାୟାର ଥିବ, ଆଉ ସେ ଯୋଉ ସୋର୍ସଟା ଥିବ ସେ କାହା ଉପରେ ଡିପେଣ୍ଡେଣ୍ଟ ହଉନଥିବ, ତାର ଗୋଟେ କନଷ୍ଟାଣ୍ଟ ମ୍ୟାଗ୍ନିଚ୍ୟୁଡ ଥିବ। ଓକେ, ବୁଝା ପଡିଲା? ଓକେ, ନେକ୍ସଟ ତୁମେ ଦେଖ ଏଇ ଯୋଉ ପଏଣ୍ଟର ନାଁ ମୁଁ ଦେଇଦେଲି ଏ, ଦେନ୍ ଏଇ ଯୋଉ ପଏଣ୍ଟର ନାଁ ଦେଇଦେଲି କ'ଣ ତୁମର ଏ ଦେଲି, ଦେନ୍ ଏଠି ବି ଦେଲି ଏଇ ପଏଣ୍ଟର ନାଁ, ଦେନ୍ ଏଇ ପଏଣ୍ଟର ନାଁ ମୁଁ ଦେଇଦେଲି ସି, ଏଇ ପଏଣ୍ଟର ନାଁ ମୁଁ ଦେଇଦେଲି ଡି। ତାହେଲେ ଏଠି ମୁଁ କହିପାରିବି ଓକେ ଏ ବି ସି ଡି ଆଣ୍ଡ ଏ ଇଜ ନଥିଙ୍ଗ ବଟ୍ ୟୋର ଡିସି ସର୍କିଟ। ଓକେ, ତାହେଲେ ଏଠି ମୁଁ କହିପାରିବି a closed path A, B, C, D, again A is nothing but your DC circuit. Okay, nothing but your DC circuit. ବୁଝା ପଡିଲା? ନେକ୍ସଟ ଆମେ ଯିବା କୋଉଠି ନା ରେଜିଷ୍ଟାନ୍ସ ଇନ୍ ସିରିଜ। ଓକେ, ଏତିକି ବୁଝା ପଡିଲା। ନେକ୍ସଟ ଆମେ ଯିବା ରେଜିଷ୍ଟାନ୍ସ ଇନ୍ ସିରିଜ। ଓକେ, ତୁମେ ପିଲାମାନେ କ'ଣ ଜାଣିଛ ନା ରେଜିଷ୍ଟାନ୍ସକୁ ତୁମେ କେମିତି ସିମ୍ବଲିକାଲି ରିପ୍ରେଜେଣ୍ଟ କର? ଓକେ, ରେଜିଷ୍ଟାନ୍ସକୁ ତୁମେ ଏମିତି ଗୋଟେ ଲୁମ୍ପେଡ ଆମର ରେଜିଷ୍ଟାନ୍ସ ଥାଏ ଯାହାକୁ ଆମେ ଆର୍ ଡିନୋଟ କରୁ। ଓକେ, ରେଜିଷ୍ଟାନ୍ସକୁ ତୁମେ ଏମିତି ହିଁ ରିପ୍ରେଜେଣ୍ଟ କର। ଓକେ, ଦେନ୍ ନେକ୍ସଟ ତୁମର କ'ଣ ଅଛି ରେଜିଷ୍ଟାନ୍ସ ଗୁରା ମୁଁ କ'ଣ କରିଛି ନା ମୋର ତିନିଟା ରେଜିଷ୍ଟାନ୍ସ ଅଛି, ଗୋଟେ ହେଲା R1, ଗୋଟେ R2, ଗୋଟେ R3, ତାକୁ ମୁଁ କ'ଣ କରିଛି ନା ସିରିଜରେ କନେକ୍ଟ କରିଛି। ଓକେ, ଏଠି ମୁଁ କ'ଣ କରିଛି R1, R2 ଆଉ R3 କୁ ମୁଁ କ'ଣ କରିଛି ନା ସିରିଜରେ କନେକ୍ଟ କରିଛି। ଓକେ, ସିରିଜରେ କନେକ୍ଟ କରିକି ମୁଁ କ'ଣ କରିଛି R1, ଦେନ୍ ଏଟା R2, ଦେନ୍ ଏଟା R3, ଆକୁ ମୁଁ ସିରିଜରେ କନେକ୍ଟ କରିଛି। ଆଉ ତା ସହିତ ଗୋଟେ କ'ଣ କରିଛି ନା ଭୋଲ୍ଟେଜ ସୋର୍ସ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଭୋଲ୍ଟେଜ ସୋର୍ସ କ'ଣ କରିଛି ମୁଁ ଗୋଟେ କନେକ୍ଟ କରିଦେଇଛି, ଯାହାର ଭ୍ୟାଲୁ ଅଛି ତୁମର କ'ଣ ନା ଭି ଅଛି। ଓକେ, ନେକ୍ସଟ ଏଥିରେ କରେଣ୍ଟ କେତେ ଫ୍ଲୋ କରୁଛି ନା I ଆମ୍ପିୟର କରେଣ୍ଟ ଫ୍ଲୋ କରୁଛି। ଓକେ, ତାହେଲେ ଏଇଠି ପିଲାମାନେ ଦେଖ ଗୋଟେ ଅବଜରଭେସନ ଦେଖ ଏ R1 ଯେତିକି କରେଣ୍ଟ ଫ୍ଲୋ କରିବ R2 ରେ ବି ସେଇ I କରେଣ୍ଟ ଫ୍ଲୋ କରିବ, ଦେନ୍ R3 ରେ ବି ସେମ୍ କ'ଣ କରିବ ନା I କରେଣ୍ଟ ହିଁ ଫ୍ଲୋ କରୁଛି। ତାହେଲେ ଏଠି ଭୋଲ୍ଟେଜ ଡ୍ରପ୍ କ'ଣ ହବ ଯେହେତୁ ଏଠି ଦେଖ ଏଠି ପିଲାମାନେ ସେମ୍ ରେଜିଷ୍ଟାନ୍ସ ଅଛି, ଆର୍ ସରି ଯେହେତୁ ଏଠି କ'ଣ ଅଛି ନା ସେମ୍ କରେଣ୍ଟ ଫ୍ଲୋ କରୁଛି ଆଣ୍ଡ ରେଜିଷ୍ଟାନ୍ସ ଡିଫରେଣ୍ଟ ଅଛି, R1, R2 ଆଣ୍ଡ R3 ଡିଫରେଣ୍ଟ ରେଜିଷ୍ଟାନ୍ସ ଅଛି। ତାହେଲେ ଏଠି କ'ଣ ହବ ନା ଭୋଲ୍ଟେଜ ଡ୍ରପ୍ ବି ଡିଫରେଣ୍ଟ ହବ। ତାହେଲେ ଏଠି ଭୋଲ୍ଟେଜ ଡ୍ରପ୍ କେତେ ଆସିଯିବ ତୁମର ପିଲାମାନେ ନା ଏଠି V1 ଆସିଯିବ, ଏଠି ଭୋଲ୍ଟେଜ ଡ୍ରପ୍ କେତେ ଆସିଯିବ ନା ତୁମର V2 ଆସିଯିବ, ଏଠି ଭୋଲ୍ଟେଜ ଡ୍ରପ୍ ତୁମର କ'ଣ ଆସିଯିବ ନା V3 ଆସିଯିବ। ଓକେ, ଓକେ, ନେକ୍ସଟ ତୁମର କ'ଣ ଆସିଯିବ ନା ଏଠି ସେମ୍ କରେଣ୍ଟ ଫ୍ଲୋ କରୁଛି। ଓକେ, ଓକେ, ନେକ୍ସଟ ତୁମର R1 ଆକ୍ରସରେ ଯୋଉ ପାୱାର ଲସ୍ ହବ ତାକୁ ମୁଁ କୋଉଥିରେ ଡିନୋଟ କରିବି ନା ମୁଁ P1, ଏଠି P1 ପାୱାର ଲସ୍ ହଉଛି, ଦେନ୍ R2 ଆକ୍ରସରେ ଯୋଉ ପାୱାର ଲସ୍ ହଉଛି ତାକୁ ମୁଁ P2 ରେ ଡିନୋଟ କରୁଛି, ଦେନ୍ R3 ଆକ୍ରସରେ ଯୋଉ ପାୱାର ଲସ୍ ହଉଛି ତାକୁ ମୁଁ P3 ରେ ଡିନୋଟ କରୁଛି। ଓକେ, ନେକ୍ସଟ ମୁଁ ଲେଖିପାରିବି in series circuit current remain same in all resistance. Okay, I can write in series circuit in series circuit in series circuit current remain same, current remain same in all resistance, in all resistance. Okay, next point ହେଇଗଲା କ'ଣ
ନା ଭୋଲ୍ଟେଜ ଇଜ ନଟ୍ ସେମ୍ ଇନ୍ ଅଲ୍ ରେଜିଷ୍ଟାନ୍ସ। ଓକେ, ତାହେଲେ ଭୋଲ୍ଟେଜଟା କ'ଣ ହେଉଛି, ଯେହେତୁ ଆମର କ'ଣ ହେଉଛି ନା ଡିଫରେଣ୍ଟ ରେଜିଷ୍ଟାନ୍ସ ଅଛି ଆଉ ସେମ୍ କରେଣ୍ଟ ଫ୍ଲୋ କରୁଛି, କିନ୍ତୁ ଆମର କ'ଣ ଯେହେତୁ ଡିଫରେଣ୍ଟ ରେଜିଷ୍ଟାନ୍ସ ଅଛି ତା ଯୋଗୁଁ କ'ଣ ନା ଭୋଲ୍ଟେଜ ଡ୍ରପଟା କ'ଣ ହେଉଛି ନା ଡିଫରେଣ୍ଟ ହେଇଯାଉଛି। ଓକେ, ତାହେଲେ ଏଠି ମୁଁ ଲେଖିପାରିବି ଭୋଲ୍ଟେଜ drop is not same in all resistance. ओके, नेक्स्ट गोटे इंपोर्टेंट पॉइंट है तुम कौन ना टोटल सप्लाई वोल्टेज इज द सम ऑफ वोल्टेज अक्रॉस ऑल द रेजिस्टेंस। तार अर्थ है तुम एटी जो भी सप्लाई करछ देन एटी आमर कौन ना R1 अक्रॉस रे जो वोल्टेज ड्रॉप होची ताको V1 आउ R2 अक्रॉस रे जो ड्रॉप होची ताको V2 एंड R3 अक्रॉस रे जो अछि V3, एतिक सब वोल्टेज को जदि तुम वोल्टेज ड्रॉप को मिसै दबो जेतिकी तुम सप्लाई वोल्टेज तुमर थिबो ତା ସହିତ ସେ କ'ଣ ହବ ନା ଇକ୍ୱାଲ ହବ। ସେଇଗୋଟା ହିଁ ଏଠି ମୁଁ ଲେଖିଛି କ୍ୟାନ୍ ଆଇ ରାଇଟ୍? ଓକେ, ମୁଁ ଏଠି ଲେଖିପାରିବି V ଇଜ ଇକ୍ୱାଲ ଟୁ V1 ପ୍ଲସ୍ V2 ପ୍ଲସ୍ V3। ଓକେ, ଦେନ୍ ତୁମର V1 ତୁମର କେତେ ଆସିଯିବ? ଓକେ, ତ ଟୋଟାଲ ଭୋଲ୍ଟେଜ ତୁମର କେତେ ଆସିଯିବ ନା ଟୋଟାଲ କରେଣ୍ଟ ଇନଟୁ ଟୋଟାଲ ରେଜିଷ୍ଟାନ୍ସ, ନେଟ୍ ରେଜିଷ୍ଟାନ୍ସ ଅର୍ ତୁମର ଟୋଟାଲ ରେଜିଷ୍ଟାନ୍ସ। ଦେନ୍ ତୁମର V1 କେତେ ଆସିଯିବ ନା V1 ଆସିଯିବ ତୁମର ଯଦି ଆମେ ଓମ୍ସ ଲ ୟୁଜ କରିଦବା ସେଇ ରେଜିଷ୍ଟାନ୍ସ ଆକ୍ରସରେ କେତେ କରେଣ୍ଟ ଫ୍ଲୋ କରୁଛି ଇନଟୁ ସେଇ ରେଜିଷ୍ଟାନ୍ସ। ଓକେ, ତାହେଲେ ଏଠି କେତେ ଆସିଯିବ ନା ଏଠି ଆସିଯିବ I ଇନଟୁ R1, ଦେନ୍ ତୁମର V2 କେତେ ଆସିଯିବ ନା ସେଇ କରେଣ୍ଟ ଆଉ ସେଇରେ ତା ଥ୍ରୁରେ କେତେ କରେଣ୍ଟ ଯାଉଛି ଦେନ୍ ତାର ରେଜିଷ୍ଟାନ୍ସ R2, ଦେନ୍ V3 କେତେ ଆସିଯିବ ତୁମର I ଇନଟୁ R3। ଓକେ, ନେକ୍ସଟ ମୁଁ କ'ଣ କରିବି? ଓକେ, ନେକ୍ସଟ ମୁଁ କ'ଣ କରିବି ନା ଏ ଯୋଉ ସେକେଣ୍ଡ ରାଇଟ୍ ସାଇଡରେ ଯୋଉ ଇକ୍ୱେସନ ଅଛି ସେଥିରୁ ମୁଁ କ'ଣ କରିବି ନା I କମନ ନେଇଯିବି। ଓକେ, ଯେତେବେଳେ ମୁଁ I କମନ ନେଇଗଲି ଦେନ୍ କ'ଣ ଆସିଯିବ ତୁମର R1 ପ୍ଲସ୍ R2 ପ୍ଲସ୍ R3। ଓକେ, ଦୁଇ ପଟ ସାଇଡରୁ କ'ଣ ହବ I କ୍ୟାନସେଲ ଆଉଟ୍ ହେଇଯିବ। ଓକେ, ନେକ୍ସଟ ତୁମର କ'ଣ ଆସିଯିବ ନା RT ଇଜ ଇକ୍ୱାଲ ଟୁ R1 ପ୍ଲସ୍ R2 ପ୍ଲସ୍ R3। ଓକେ, RT ର ଭ୍ୟାଲୁ ତୁମର ଏତିକି ଆସିଯିବ। ଓକେ, ନେକ୍ସଟ ତୁମର କ'ଣ? ଓକେ, ତାହେଲେ ଏଠି ମୁଁ ଲେଖିପାରିବି କି ଆଉ ଗୋଟେ ଜିନିଷ ଏଠି ଲେଖିଦେଉଛି ଟୋଟାଲ ରେଜିଷ୍ଟାନ୍ସ। ଓକେ, এই ଫର୍ମୁଲାଟା তুমি ମନେ ରଖ। ଟୋଟାଲ ରେଜିଷ୍ଟାନ୍ସ ଯେତେବେଳେ ତୁମର ରେଜିଷ୍ଟାନ୍ସ ତୁମର କ'ଣ ଥିବ ନା ସିରିଜରେ କନେକ୍ଟ ହେଇଥିବ, ଟୋଟାଲ ରେଜିଷ୍ଟାନ୍ସ ତୁମର କେତେ ହେଇଯିବ ନା ଇଜ ଇକ୍ୱାଲ ଟୁ ସମ୍ ଅଫ୍ ଇଣ୍ଡିଭିଜୁଆଲ ରେଜିଷ୍ଟାନ୍ସ। ଓକେ, ସମ୍ ଅଫ୍ ଇଣ୍ଡିଭିଜୁଆଲ ରେଜିଷ୍ଟାନ୍ସ। ଓକେ, ନେକ୍ସଟ ମୁଁ କ'ଣ କରିବି ନା ପାୱାର ଇକ୍ୱେସନ ଗୋଟେ ଲେଖିଦେଉଛି। ଓକେ, ଅତএବ ଯେତେବେଳେ ତୁମ ରେଜିଷ୍ଟାନ୍ସ ତୁମର କ'ଣ ଥିବ ନା ସିରିଜରେ କନେକ୍ଟ ହେଇଥିବ ଟୋଟାଲ ପାୱାର ଇଜ ଇକ୍ୱାଲ ଟୁ କେତେ ଆସିଯିବ ନା ଟୋଟାଲ ପାୱାର ଇଜ ଇକ୍ୱାଲ ଟୁ ସମ୍ ଅଫ୍ ପାୱାର ଲସ୍ ଆଟ୍ ଇଣ୍ଡିଭିଜୁଆଲ ରେଜିଷ୍ଟାନ୍ସ। ଓକେ, ତାକୁ ମୁଁ ଲେଖିପାରିବି। ଓକେ, ଟୋଟାଲ ପାୱାର ଇଜ ଇକ୍ୱାଲ ଟୁ କେତେ ଆସିଯିବ ନା P1 ପ୍ଲସ୍ P2 ପ୍ଲସ୍ P3। ତାହେଲେ P1 କୁ ମୁଁ ଲେଖିପାରିବି, ତୁମେ କ'ଣ ଜାଣିଛ ପାୱାର ଫର୍ମୁଲା ଜାଣିଛ I ସ୍କୋୟାର R। ଓକେ, ଯେହେତୁ ଏଠି କରେଣ୍ଟ ଫ୍ଲୋ କରୁଛି ସେମ୍ କରେଣ୍ଟ ଫ୍ଲୋ କରୁଛି I ଇନଟୁ ଓକେ I ଇନଟୁ R1 ର ସ୍କୋୟାର, ଦେନ୍ P2 କେତେ ଆସିଯିବ ନା I ଇନଟୁ R2 ର ସ୍କୋୟାର, ଦେନ୍ P3 କେତେ ଆସିଯିବ ନା I ଇନଟୁ R3 ର ସ୍କୋୟାର। ଓକେ, ପାୱାର ଫର୍ମୁଲା ମୁଁ ଲେଖିପାରିବି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ତୁମର କ'ଣ? ନେକ୍ସଟ ଆମେ କ୍ୱେଶ୍ଚିନ୍ କରିବା। ଓକେ, ତ ଏଇ କ୍ୱେଶ୍ଚିନ୍ଟା ତୁମେ ପଢ଼, ତୁମକୁ ମୁଁ 30 ସେକେଣ୍ଡ ଦେବି, ଦେନ୍ ତୁମେ କ'ଣ ତାର ଆନ୍ସରଟା ଦେବ। ଓକେ, ତ କ୍ୱେଶ୍ଚିନ୍ ଦେଇଦେଇଛି କ'ଣ ତୁମର ପିଲାମାନେ? The three resistance 5 ohm, 10 ohm, 15 ohm connected in series across 60 volt supply, then the voltage drop across 10 ohm resistance will be। তাহলে এটি দিয়ে দিয়েছি କ'ଣ? ଓକେ, ତାହେଲେ ଏଠି ତୁମର ଦେଇଦେଇଛି କ'ଣ ନା ତିନିଟା ରେଜିଷ୍ଟାନ୍ସ ଅଛି।
ओके। तो से तीनटा रेजिस्टेंस केमिति कनेक्ट ହେଇଛି ନା ସିରିଜ ରେ କନେକ୍ଟ ହେଇଛି। ଆଉ ସେଟାକୁ କେତେ ଭୋଲ୍ଟର ଗୋଟେ ସପ୍ଲାଏ ଲାଗିଛି ନା ତୁମର 60 ଭୋଲ୍ଟର ଗୋଟେ ସପ୍ଲାଏ ଲାଗିଛି। ଓକେ, ତାହେଲେ ଏଠି 5 ଓମ୍ ତାର ଭ୍ୟାଲୁ ଲେଖି ଦଉଛି, ଦେନ୍ 5 ଓମ୍ 10 ଓମ୍, ଦେନ୍ ଏଟା ଦେଇ ଦେଇଛି କେତେ ନା 15 ଓମ୍। ତାହେଲେ ସେ ଏଠି ପଚାରିଛି ତୁମକୁ କଣ ନା ଏଇ ଯୋଉ 10 ଓମ୍ ଆକ୍ରସ୍ ରେ ଏଇ ଯୋଉ 10 ଓମ୍ ଆକ୍ରସ୍ ରେ ଭୋଲ୍ଟେଜ ଡ୍ରପ୍ କେତେ ହବ। ଦେନ୍ 10 ଓମ୍ ଆକ୍ରସ୍ ରେ ମୁଁ ଲେଟ୍ସ ସେ ୟୋର V2 ଭୋଲ୍ଟେଜ ଡ୍ରପ୍ ହଉଛି, ତାହେଲେ ସେ ଏଇଟା ପଚାରିଛି। ଓକେ, ତାହେଲେ ଏଠି କଣ କରିବା, ତୁମେ ଆନ୍ସର କୁହ ଆର। ଆଉ ଏଠି କରେଣ୍ଟ ଫ୍ଲୋ କରୁଛି ଲେଟ୍ସ ସେ ୟୋର I। ଓକେ, ଆନ୍ସର କୁହ କଣ ହବ। ଓକେ, ତ ବହୁତ ପିଲାଙ୍କର କିଛି କିଛି ଆନ୍ସର ଆସିଯାଇଛି ଦେଖ। ଓକେ, ତ ସଲ୍ୟୁସନରେ ତୁମର କଣ କରିବା ନା ଫାଷ୍ଟ ଆମେ କଣ କରିବା ନା ଆମର V2 ଦରକାର। ତାହେଲେ V2 ତୁମର ଦେଖ ଏଠି କରେଣ୍ଟ ଫ୍ଲୋ କରୁଛି I, ଦେନ୍ ଭୋଲ୍ଟେଜ ଆକ୍ରସରେ ଅଛି V2, ଦେନ୍ ସେ ପଚାରିଛି ତୁମର କଣ ନା ସରି ତାର ଆକ୍ରସରେ ଭୋଲ୍ଟେଜ ଅଛି ଆମର କଣ ନା V2 ଜଣା ନାହିଁ, ତ ଆମର ତା ଆକ୍ରସରେ ଅଛି V2, ଦେନ୍ ରେଜିଷ୍ଟାନ୍ସ ତୁମର ଦେଇଦେଇଛି। ତାହେଲେ ତୁମେ କଣ କରିବ ନା ତୁମେ ଜାଣିଛ ଓମ୍ସ ଲ କଣ କହୁଛି ନା V is equal to I into R। ତାହେଲେ ଏଠି V2 is equal to କେତେ ଆସିଯିବ ତୁମର ନା I into R ଜାଗାରେ ତୁମର କେତେ ଅଛି ନା 10 ଓମ୍ ଅଛି। ଓକେ, R ଜାଗାରେ ତୁମର କେତେ ଅଛି ନା 10 ଓମ୍ ଅଛି। ତାହେଲେ ଯଦି ମୁଁ କଣ କରିବି I ବାହାର କରିଦେବି, ଦେନ୍ ମୋର କଣ ବାହାରିଯିବ ନା V2 ବାହାରିଯିବ। ଓକେ, ଏମିତି ତୁମେ ଯିବ। ଫାଷ୍ଟ ତୁମେ କଣ କରିବ ନା ଆମର V2 ଦରକାର, V2 is equal to I into R, I into 10 ଓମ୍ ଆମର ଅଛି। ଦେନ୍ ତୁମେ କଣ କରିବ ନା I ଯଦି ମୁଁ କାଲକୁଲେଟ୍ କରିଦେବି, ଯଦି ମୁଁ ଏଠି I ଫାଇଣ୍ଡ ଆଉଟ୍ କରିଦେବି, ଦେନ୍ ତୁମର କଣ ବାହାରିଯିବ ନା V2 ବାହାରିଯିବ। ଓକେ, ଦେନ୍ ହାଉ ଟୁ ଫାଇଣ୍ଡ I। ଓକେ, କେମିତି ତୁମେ I ଫାଇଣ୍ଡ ଆଉଟ୍ କରିବ। ତାହେଲେ I ଫାଇଣ୍ଡ ଆଉଟ୍ କରିବା ପାଇଁ ତୁମେ କଣ କରିବ ନା I ଇଜ୍ ଇକ୍ୱାଲ୍ ଟୁ ଟୋଟାଲ ଭୋଲ୍ଟେଜ ଇଣ୍ଟୁ ଟୋଟାଲ ୟୋର ରେଜିଷ୍ଟାନ୍ସ। ଓକେ, ତ ସପ୍ଲାଏ ଭୋଲ୍ଟେଜ କେତେ ତୁମର ଅଛି ନା 60 ଅଛି, ଦେନ୍ RT ତୁମକୁ ଜଣା ନାହିଁ। ତାହେଲେ RT ତୁମର ଏଠି କେତେ ଆସିଯିବ। ଓକେ, ସବୁ ରେଜିଷ୍ଟାନ୍ସ ତୁମର କଣ ଅଛି ନା ସିରିଜରେ ଅଛି। ତାହେଲେ ରେଜିଷ୍ଟାନ୍ସ କଣ ହେଇଯିବ ଟୋଟାଲ ରେଜିଷ୍ଟାନ୍ସ ନା ସମ୍ ଅଫ୍ ଇଣ୍ଡିଭିଜୁଆଲ ରେଜିଷ୍ଟାନ୍ସ। ତାହେଲେ ଏଠି 5 ପ୍ଲସ୍ 10 ପ୍ଲସ୍ ତୁମର 15, ତାହେଲେ କେତେ ଆସିଯିବ ତୁମର ନା 25 ଆସିଗଲା, 25 ଓମ୍। ତାହେଲେ ଏଠି କଣ ନା V ଅଛି ତୁମର 60 ଭୋଲ୍ଟ। ଓକେ, ଡିଭାଇଡେଡ୍ ବାଇ RT ତୁମର ଆସିଲା କେତେ ନା 25, ସରି ଇଟ୍ ଇଜ 30। ଓକେ, 30 ଓମ୍। ଦେନ୍ ତୁମର କରେଣ୍ଟ କେତେ ଆସିଯିବ ନା 2 ଆମ୍ପିୟର। ଯଦି କରେଣ୍ଟ ତୁମର ଆସିଗଲା 2 ଆମ୍ପିୟର, ଦେନ୍ V2 କେତେ ହେଇଯିବ ତୁମର ନା V2 is equal to 2 into 10 is equal to ଆସିବ 20 volt. Okay, 20 volt is your option number C is the answer. Okay, option number C. Okay, next question ହେଇଗଲା କଣ ତୁମର। Okay, next question ହେଇଗଲା ତୁମର question number 2। Okay, question number ହେଇଗଲା 2 ହେଇଗଲା କଣ ନା two resistance of 10 ohm and 15 ohm connected in series. If 5 ampere current is flowing through them, then the total power consumed by those resistance will be. Okay, I write here question. Two resistance of 10 ohm and 15 ohm. Okay, 10 ohm and 15 ohm connected in series. Connected in series. If 5 ampere current
is flowing then se ପଚାରିଛି the total power consumed by those resistance will be okay then se ପଚାରିଛି କଣ the total power then total power consumed by those resistance will be okay ତାହେଲେ ଅପସନ ଏ ରେ ତୁମର ଦେଇଦେଇଛି କେତେ ନା 25 ୱାଟ୍ ଅପସନ ବି ରେ ତୁମର ଦେଇଦେଇଛି କେତେ ଏତେ ଜାଗା ନେଇଗଲେ ଏପଟେ ଜାଗା ଓକେ ଦେନ୍ ତୁମର ଅପସନ ଏ ରେ ଦେଇଦେଇଛି ନା 25 ୱାଟ୍ ଅପସନ ବି ରେ ତୁମର ଦେଇଦେଇଛି କେତେ ନା 625 କିଲୋୱାଟ୍ ଅପସନ ସି ରେ ତୁମର ଦେଇଦେଇଛି କେତେ ନା 625 ୱାଟ୍ ଅପସନ ଡି ରେ ତୁମର ଦେଇଦେଇଛି କେତେ ନା ନନ୍ ଅଫ୍ ଦ ଏଭବ ଓକେ ସଲ୍ୟୁସନ ଓକେ ତୁମ ମାନେ କର ଦେନ୍ ମତେ ଆନ୍ସର କୁହ ओके तो एठी हमर 10 ओम 15 ओम रेजिस्टेंस अछि जोटा कि सीरीज रे कनेक्ट हेछि आउ एठी ताको कि सप्लाई करछि ना वोल्टेज V गोटे तार कोन छै ना हमर गोटे सप्लाई वोल्टेज V अछि ओके नेक्स्ट हमर करंट जो फ्लो करूछि I इज इक्वल टू तुमर केते दे देछि ना 5 एम्पियर दे देछि ओके ताले एठी कोन पचारछि ना पावर कंज्यूम्ड बाय दोज रेजिस्टेंस केते पचारछि ताले पावर केते कंज्यूम होबो से पचारछि ओके ताले हमें टोटल पावर फार्मूला में केते जानछि कोन जानछि ना टोटल पावर इज नथिंग बट योर individual power loss at each resistance okay তাহলে এটি কোন আসଯିବ না p is equal to p1 plus p2 তাহলে p1 ର ଫର୍ମୁଲା ଆମେ କଣ ଜାଣିଛେ ନା i into ପାୱାର ଫର୍ମୁଲା ଜାଣିଛେ ତୁମେ i square r ଯେହେତୁ ଏଠି କଣ ଅଛି ନା କରେଣ୍ଟ ଆମର 5 ଆମ୍ପିୟର ହିଁ ଫ୍ଲୋ କରୁଛି ଦୁଇଟା ଦୁଇଟା ରେଜିଷ୍ଟାନ୍ସ ରେ ଯେହେତୁ ସିରିଜ ଅଛି ତ ସେମ କରେଣ୍ଟ ଫ୍ଲୋ କରିବ ଦେନ୍ ତୁମର ଏଠି କଣ ଅଛି ନା p1 is equal to ତୁମର କେତେ ଆସିଯିବ i into r1 square p2 तुमर केते आसीजिवो ना i into r2 square ओके देन तुम i जगह तुमर केते अछि ना 5 अछि ओके तुमन सब अच्छा ना कोडे पळेला हेलो ଆଜ୍ଞା ସାର୍ ଅଛୁ ସାର୍। हम्म Yes, sir. ओके एडी तुमर देखो मोटी i into r1 स्क्वायर लिख साइली तुम माने कहू ओके तो एटा आसीजो कोन i square into r ओके i square r1 प्लस एटा केते आसीजो तुमर i square into r2 ओके तो माने कंसंट्रेशन मु चेक करती तो माने सब सोई पड़छ ओके ताल एठी कोन आसीजिवो ना i जगह तुमर अछि केते ना 5 एम्पियर अछि देन 5 रो स्क्वायर इनटू r1 केते आसीजिवो तुमर ना 10 प्लस i जगह तुमर एठी भी सेंदी अछि 5 रो स्क्वायर इनटू तुमर कोन r2 जगह तुमर अछि केते ना 15 अछि ओके नेक्स्ट तुमर कोन आसीजिवो ना जदि मो 5 स्क्वायर को कोन करबी ना कॉमन नै जिवि देन तुमर एटा केते आसीजिवो 5 स्क्वायर 25 इन इनटू ओके 10 प्लस 5 तुमर केते आसीजिवो ना 25 ओके देन तुमर आसीजिवो केते ना 625 वाट जदि तुम गड़बड़ी एठी कोन करिवो देन तुमर ऑप्शन हे गेला तुमर सी आंसर ओके देन तुम एठी बेले बेले पिला मन कोन करिवे ना वाट एठी वाट देछि एठी किलोवाट देछि तो भूल ले भी तुम कोन करिवो ना बी ऑप्शन मारी के आसीबो नाही ओके सी ऑप्शन हे जो तुमर कोन ना राइट आंसर ओके नेक्स्ट क्वेश्चन हे गेला कोन तुमर पिला मन क्वेश्चन नंबर 3 क्वेश्चन नंबर 3 कहूची एटा गोटे इंपोर्टेंट क्वेश्चन ओके एई भलिया हम एक्सपेक्ट करछि कि ओजे एई भलिया क्वेश्चन ही पकेओ ओके the element of 500 watt okay 500 watt electric
iron, okay, electric iron is nothing but तुम जोटा कौन ना कपड़ा कपड़ा को तुम iron जो करुଛ से ही iron, okay. So electric iron is designed for use on a 200-volt supply. What value of resistance is need to be connected in series in order to that the iron can be operated from 240-volt supply. Okay, I write here that what value of resistance is needed to be connected in series connected in series in order to in order that the iron in order that the iron can be operated from 240 volt supply. Okay, तो एटा हेगला कोन तुमर क्वेश्चन ऑप्शन ए रे तुमर अछि कोन ना 8 ओम ऑप्शन ए तुमर कोन अछि पिला माने ना 8 ओम ऑप्शन बी रे तुमर पिला माने कोन अछि ना 16 ओम ऑप्शन सी रे तुमर पिला माने कोन अछि ना 32 ओम ऑप्शन डी रे तुमर पिला माने कोन अछि ना नॉन ऑफ दिस. ओके देन तुमर सॉल्यूशन आसी ओके तो क्वेश्चन बहुत लेंदी अच्छी किंतु तार आंसर बहुत शॉर्टकट रे बाहर जीवो. ओके तो क्वेश्चन भल से पढ़ देन आंसर को. ओके मु क्वेश्चन तुम पढ़े के बुझेई दोछि. ओके क्वेश्चन पढ़िया सहित तुम कौन कर एग्जाम रे ना तुम क्वेश्चन आड़े क्वेश्चन पढ़ चलती साड़े कौन कर ना तुम डायग्राम ड्र कर चलती जो तुम नेटवर्क क्वेश्चन आसो तुम डीसी सर्किट रो आसो देन तुम कौन कर ना क्वेश्चन पढ़ुव आड़े आंसर तुम कौन ना जो तुम सर्किट ड्र कर चलती. ओके लेट तुम कौन दे देछि ना एलिमेंट ऑफ 500 watt electric iron is designed for use on the use on a voltage दे दीजिए केते तुमरो 200 वोल्ट सप्लाई. ओके ताले एठी दे देछि गोटे इलेक्ट्रिक तुमरो कोन अछि ना आयरन अछि. ओके गोटे इलेक्ट्रिक आयरन अछि. ओके एटा तुमरो कोन अछि ना गोटे इलेक्ट्रिक आयरन अछि तार वाटेज तुमरो केते पिला मन दे देछि ना 500 वाट तार वाटेज दे देछि. ओके आ से केते वोल्टेज रे ऑपरेट होउची ना से 200 वोल्ट रे से कौन करछि ना ऑपरेट होउछि. ओके ताल से पचारछि नेक्स्ट पचारछि व्हाट वैल्यू ऑफ रेजिस्टेंस इज नीड टू बी कनेक्टेड इन सीरीज इन ऑर्डर दैट द आयरन कैन बी ऑपरेटेड फ्रॉम 240 वोल्ट सप्लाई. ताले एठी से पचारछि केते रेजिस्टेंस आस तो कनेक्ट करले ए आयरन टा 240 वोल्ट जगह रे 200 सॉरी 200 वोल्ट जगह रे 240 वोल्ट रे ऑपरेट हबो. ताले एठी से पचारछि केते रेजिस्टेंस मु एठी कनेक्ट करि देबी. ओके से रेजिस्टेंस वैल्यू जणा नै मु ताको आर नै गली. ओके ताल से आर रो वैल्यू टा माने केते रेजिस्टेंस से कनेक्ट करले से आयरन टा तुमरो कोन हबो ऑपरेट हबो केते वोल्टेज रे ना 240 वोल्ट रे ऑपरेट हबो. ओके 240 वोल्ट रे ऑपरेट हबो. ओके से एतिक पचारछि ताल एई से रेजिस्टेंस रो वैल्यू टा पचारछि. ओके तुमान टाइम नबो करिवो ना मु करिवि को को टाइम नबो करिवो बुझा पड़ला क्वेश्चन. Yes, sir. ओके ओके तुम माने ट्राई करो. Okay. तार जनकर आंसर आसीगला हम स्टार्ट करिया.
ओके ओके नो प्रोब्लेम ମୁଁ କରିଦେଉଛି ଏଠି ସଲ୍ୟୁସନ୍ ଓକେ ତ ଏଠି ତୁମର କ'ଣ ପିଲାମାନେ ଦେଇଛି ସାର୍ ଇନବକ୍ସ ଚେକ୍ କରନ୍ତୁ ଆଚ୍ଛା ଓକେ ଲେଖିଛି କି ଆଚ୍ଛା ଆଚ୍ଛା 16 ଲେଖିଦେଇଛ କି ବଢ଼ିଆ ଠିକ୍ ଅଛି ଓକେ ଆନ୍ସର ଆସିଯାଇଛି କିଛି ପିଲାଙ୍କର ତ ଏଠି ରେଜିଷ୍ଟାନ୍ସ ପଚାରିଛି ଦେନ୍ ତୁମେ ଫାଷ୍ଟ ଏଠି କ'ଣ କରିବ ନା ତୁମର ସପ୍ଲାଏ ଭୋଲ୍ଟେଜ ତୁମର କେତେ ଅଛି ଓକେ ତୁମେ ଯେତେବେଳେ ମୁଁ ତୁମର ସିରିଜ କନେକ୍ସନ ଯେତେବେଳେ ତୁମକୁ ଏବେ ପଢ଼େଇଥିଲି ତ ସେଠି ମୁଁ କହିଥିଲି କି ଏଠି ଯୋଉ ଆମେ ସପ୍ଲାଏ ଭୋଲ୍ଟେଜଟା ଦଉଛେ ଓକେ ତ ସେଇ ସପ୍ଲାଏ ଭୋଲ୍ଟେଜଟା ତୁମର କ'ଣ ନା ସପ୍ଲାଏ ଭୋଲ୍ଟେଜ ଇଜ ଇକ୍ୱାଲ ଟୁ ତୁମର କ'ଣ ହେଇଯାଉଛି ନା ଇଣ୍ଡିଭିଜୁଆଲ ଯୋଉ ଭୋଲ୍ଟେଜ ଡ୍ରପ୍ ହଉଛି ତା ସହିତ ସେ ଇକ୍ୱାଲ ରହୁଛି ଓକେ V1 ପ୍ଲସ୍ V2 ପ୍ଲସ୍ V3 ବୋଲିକା ଏଠି ତୁମକୁ ମୁଁ କହିଛି ଓକେ ସପ୍ଲାଏ ଭୋଲ୍ଟେଜ ଇଜ ଇକ୍ୱାଲ ଟୁ କ'ଣ ନା ଇଣ୍ଡିଭିଜୁଆଲ ଭୋଲ୍ଟେଜ ଡ୍ରପ୍ ଓକେ ଆକ୍ରସ୍ ରେଜିଷ୍ଟାନ୍ସ ତାହେଲେ ଏଠି ମୁଁ ସେଇ ଗୋଟା ହିଁ ୟୁଜ୍ କରିବି ତାହେଲେ ଏଠି ଆର ଆକ୍ରସରେ ଯୋଉ ଭୋଲ୍ଟେଜ ଡ୍ରପ୍ ହଉଛି ତାକୁ ମୁଁ VR ନେଇଗଲି ଓକେ ତାହେଲେ ଏଠି ମୁଁ ଲେଖିପାରିବି 240 ଭୋଲ୍ଟ ଇଜ ଇକ୍ୱାଲ ଟୁ କେତେ କେତେ ନା VR ପ୍ଲସ୍ 200 ମୁଁ ଏତିକି ଲେଖିପାରିବି ଓକେ ତାହେଲେ ଏଠି ମୁଁ VR କେତେ କାଲକୁଲେଟ୍ କରିଦେବି ନା VR ଇଜ ଇକ୍ୱାଲ ଟୁ ମୁଁ କେତେ କାଲକୁଲେଟ୍ କରିଦେବି ନା 240 ମାଇନସ୍ ତୁମର 200 ଭୋଲ୍ଟ ଆସିଯିବ ଓକେ ତାହେଲେ VR କେତେ ଆସିଗଲା ତୁମର ନା 40 ଭୋଲ୍ଟ ଆସିଗଲା ଓକେ ତାହେଲେ VR ର ଭ୍ୟାଲୁ ତୁମର କେତେ ଆସିଗଲା ନା 40 ଭୋଲ୍ଟ ନେକ୍ସଟ ତୁମର କ'ଣ ଆସିଯିବ ଯେତେବେଳେ ତୁମର VR ର ଭ୍ୟାଲୁ ପାଇଗଲ ଓକେ ଦେନ୍ ଏଠି ତୁମର VR ର ଭ୍ୟାଲୁ ପାଇଗଲା ଦେନ୍ ଏଠି ଯୋଉ କରେଣ୍ଟଟା ଫ୍ଲୋ କରୁଛି ତାକୁ ମୁଁ ଧର I ରେ ମୁଁ ଡିନୋଟ୍ କରୁଛି ଓକେ ତାହେଲେ ନେକ୍ସଟ ତୁମେ କ'ଣ ବାହାର କରିବ ଓକେ ଦେଖ ପିଲାମାନେ ଯେହେତୁ ଏ ଦିଟା କ'ଣ ନା ସିରିଜରେ କନେକ୍ଟ ହେଇଛନ୍ତି ଏଇ ଏଲିମେଣ୍ଟଟା ଓକେ ଏଇ ଆଇରନଟା ଆଉ ରେଜିଷ୍ଟାନ୍ସଟା କ'ଣ ନା ସିରିଜରେ କନେକ୍ଟ ହେଇଛନ୍ତି ତାହେଲେ କରେଣ୍ଟଟା ଦୁଇଟା ଭିତରେ କ'ଣ ନା ସେମ୍ କରେଣ୍ଟ ଫ୍ଲୋ କରିବ ଓକେ ତାହେଲେ ଯଦି ସେମ୍ କରେଣ୍ଟ ଫ୍ଲୋ କଲା ଯଦି ଆର୍ ରେ ବି ସେ I କରେଣ୍ଟ ଫ୍ଲୋ କରୁଛି ଦେନ୍ ଆଇରନରେ ବି କ'ଣ ତୁମର ନା I କରେଣ୍ଟ ଫ୍ଲୋ କରିବ ତାହେଲେ କ୍ୟାନ୍ ଆଇ ରାଇଟ୍ E iron is equal to I ଓକେ E iron ତୁମର କ'ଣ ଆସିଯିବ ନା V into I ଏଠି I ସ୍କୋୟାର ପୁଟ୍ କରିବାନି ଦେନ୍ E iron ତୁମେ କ'ଣ ପୁଟ୍ କରିବ ନା V into ସାର୍ ଏଟା ଆଡିସନ କାଇଁ କଲେ ଆଉଥରେ ଟିକେ କହିଦେବେ VR ପ୍ଲସ୍ 200 ଆଚ୍ଛା ଏଇଟା କି ଆଚ୍ଛା ତାହେଲେ ଏଠି ସପ୍ଲାଏ ଭୋଲ୍ଟେଜକୁ ମୁଁ V ନେଇଯାଉଛି ଓକେ ଆଉ ଏଇଟାକୁ ତୁମର VR ନେଇଗଲି ଦେନ୍ ଏଇଟାକୁ ତୁମର ମୁଁ VI ନେଇଗଲି ଓକେ VI ନେଇଗଲି ତାହେଲେ ମୋର V ଇଜ ଇକ୍ୱାଲ୍ ଟୁ ତୁମର କ'ଣ ଆସିଯିବ ନା VR ପ୍ଲସ୍ VI ଏତିକି ବୁଝା ପଡ଼ିଲା ଯେତିକି ମୁଁ ସପ୍ଲାଏ କଲି ସେ ଏଠି ବି ଡ୍ରପ୍ ହେଇଗଲା ଏଠି କିଛି ଡ୍ରପ୍ ହେଇଗଲା VR ଡ୍ରପ୍ ହେଇଗଲା ଦେନ୍ ଏଠି VI ଡ୍ରପ୍ ହେଇଗଲା ଏତିକି ବୁଝା ପଡ଼ିଲା ଆଜ୍ଞା ସାର୍ ଓକେ ସେଇଗୋଟା ହିଁ ମୁଁ ଏଠି ଲେଖିଛି V ଜାଗାରେ 240 ପୁଟ୍ କରିଦେଇଛି ଦେନ୍ ତୁମର VR କୁ VR ଆମର ବାହାରିବ ଦେନ୍ VI ଜାଗାରେ 200 ପୁଟ୍ କରିଦେଇଛି ଓକେ ବୁଝା ପଡ଼ିଲା ନେକ୍ସଟ ଓକେ ଭେରି ଗୁଡ୍ ଓକେ ନେକ୍ସଟ ତୁମର P ଆଇରନ୍ ତୁମର କେତେ ଆସିଯିବ ନା ଆଇରନ୍ ଆକ୍ରସରେ ଭୋଲ୍ଟେଜ VI ଇଣ୍ଟୁ ତା ଥ୍ରୁରେ କେତେ ତାରି ଥ୍ରୁରେ କେତେ ଆମର କରେଣ୍ଟ ଫ୍ଲୋ କରୁଛି ଓକେ ଇଜ ଇକ୍ୱାଲ୍ ଟୁ VI ତୁମର କେତେ ଦେଇଦେଇଛି ନା 200 ଦେଇଦେଇଛି I କେତେ ଦେଇଛି ନା I ଆମର କିଛି ବି ଦେଇନି I ଆମର ବାହାରିବ ନେକ୍ସଟ ତୁମର P ଆଇରନ୍ ତୁମର କେତେ ଦେଇଦେଇଛି ନା 500 ୱାଟ୍ ଦେଇଦେଇଛି ଓକେ ତାହେଲେ ଏଠି I କେତେ ଆସିଯିବ ତୁମର ପିଲାମାନେ ନା I ଇଜ ଇକ୍ୱାଲ୍ ଟୁ 500 divided by 200 is nothing but your କେତେ ଆସିଯିବ ନା 2.5 ampere ଏଠି ତୁମର I ଆସିଗଲା ଓକେ ନେକ୍ସଟ ତୁମର କ'ଣ ବାହାର କରିବ ନା ଦେଖ ଏଠି VR ର ଭ୍ୟାଲୁ ତୁମର 40 ଓମ୍ ଅଛି I ତୁମର କେତେ ବାହାରିଲା ଆମର ଓକେ ଅଲଗା ପେନ୍ ଗୋଟେ ଲେଖୁଛି ଓକେ I ତୁମର ଆସିଗଲା କେତେ ନା 2.5 ampere ଦେଖ ଏଠି କରେଣ୍ଟ ଅଛି ଭୋଲ୍ଟେଜ ଅଛି ମୁଁ ଓମ୍ସ ଲ ୟୁଜ୍ କରିକି ରେଜିଷ୍ଟାନ୍ସ ବାହାର କରିପାରିବିନି ୟେସ୍ ସାର୍ ବାହାର କରିଦେବି ଓକେ R ଇଜ ଇକ୍ୱାଲ୍ ଟୁ କେତେ ଆସିଯିବ ନା VR ବାଇ I ଆସିଯିବ ଓକେ ଭୋଲ୍ଟେଜ ବାଇ ରେଜିଷ୍ଟାନ୍ସ VR ତୁମର କେତେ ଅଛି ନା 40 ଅଛି ଦେନ୍ ତୁମର I କେତେ ଆସିଲା ତୁମର 2.5 ଆସିଗଲା ଓକେ ନେକ୍ସଟ ତୁମର ଦେନ୍ ତୁମର ଏଇଟାକୁ ଯଦି ତୁମେ କ'ଣ କରିବ ନା କାଟିବ ଦେନ୍ ତୁମର କେତେ ଆସିଯିବ 16 ଓମ୍ ଆସିଯିବ ବୁଝା ପଡ଼ିଲା ନା ନାଇଁ এইଭଳିଆ କୋଶ୍ଚିନ୍ ତୁମର କ'ଣ ନା OJEଇ ଆସିବ ଓକେ ଇମ୍ପୋର୍ଟାଣ୍ଟ ଫର୍ OJEଇ ଓକେ ଓକେ ନେକ୍ସଟ ତୁମର କ'ଣ ନା ଆଉ ଗୋଟେ କନସେପ୍ଟ ପଢ଼ିବା ଆଉ ଦୁଇଟା ଖଣ୍ଡେ କୋଶ୍ଚିନ୍ କରିବା ଦେନ୍ ତୁମର କ୍ଲୋଜ୍ କରିବା ଓକେ ନେକ୍ସଟ ଆସିଲା ରେଜିଷ୍ଟାନ୍ସ ଇନ୍ ପାରାଲାଲ ରେଜିଷ୍ଟାନ୍ସ ପାରାଲାଲରେ ଥିଲେ ତୁମର କ'ଣ ହବ
resistance in parallel. କେହି କୁଆଡ଼େ ଯାଅନି, ଆଉ 10 ମିନିଟ୍ ଟିକେ ଧୈର୍ଯ୍ୟ ଧରି ବସିଯାଅ। ଓକେ, ତାହେଲେ ଆମର କ'ଣ ଅଛି ନା ଆମର 3ଟା ରେଜିଷ୍ଟାନ୍ସ ଅଛି। ଓକେ, ଯାର ଭ୍ୟାଲୁ ହେଲା R1, ଦେନ୍ ସେକେଣ୍ଡ ରେଜିଷ୍ଟାନ୍ସର ଭ୍ୟାଲୁ ହେଲା ମୋର R2, ଦେନ୍ ଥାର୍ଡ ରେଜିଷ୍ଟାନ୍ସର ଭ୍ୟାଲୁ ହେଇଗଲା ମୋର କ'ଣ ନା R3। ସେଇ 3ଟାକୁ ମୁଁ କ'ଣ କଲି ନା ପାରାଲେଲି କନେକ୍ଟ କଲି। ପାରାଲେଲି କନେକ୍ଟ କରିବାର ଅର୍ଥ ହେଲା ଆର ଷ୍ଟାର୍ଟିଂ, ଓକେ, ସମସ୍ତଙ୍କର ଷ୍ଟାର୍ଟିଂକୁ ମୁଁ ଫାଷ୍ଟ କ'ଣ କଲି ନା ଜଏନ୍ କରିଦେଲି। ଓକେ, ଆଉ ତାର ଏଣ୍ଡିଂକୁ ମୁଁ ଯଦି ଜଏନ୍ କରିଦେବି ଦେନ୍ ତାକୁ ମୁଁ କ'ଣ କହିବି ନା ପାରାଲାଲ କନେକ୍ସନ ବୋଲିକା କହିବି। ଓକେ, ଷ୍ଟାର୍ଟିଂ ପାର୍ଟ ଏଣ୍ଡିଂ ଷ୍ଟାର୍ଟିଂ ପାର୍ଟ ସହିତ ଷ୍ଟାର୍ଟିଂ ପାର୍ଟ ଜଏଣ୍ଟ କରିବ, ଏଣ୍ଡିଂ ପାର୍ଟ ସହିତ ଏଣ୍ଡିଂ ପାର୍ଟ ଯେତେବେଳେ ଜଏଣ୍ଟ ହେଇଯାଇଛି ତାକୁ ମୁଁ କ'ଣ କହିବି ନା ପାରାଲାଲ କନେକ୍ସନ କହିବି। ଓକେ, ପାରାଲାଲ କନେକ୍ସନ କରିକି ମୁଁ କ'ଣ କଲି ନା ସପ୍ଲାଏ ଗୋଟେ ମୁଁ ତାକୁ ଦେଲି। ଓକେ, ତ ଭି ସପ୍ଲାଏ ଦେଲି। ଓକେ, ସପ୍ଲାଏ ଦେଲି, ମୁଁ ଭି ଦେଲି। ଓକେ ପିଲାମାନେ, ନେକ୍ସଟ ତୁମେ ଏଇଠି ଗୋଟେ ଅବଜର୍ଭ କର। ଓକେ, ମୋର କରେଣ୍ଟ ଯୋଉ ଯାଉଛି ଏଠି ଆଇ ଯାଉଛି। ଓକେ, ଏଇ ଆଇ ଏମ୍ପିୟର କରେଣ୍ଟଟା ଏଇଠି ଯାଇ ପହଞ୍ଚିଲା। ଓକେ, ଏଇ ପଏଣ୍ଟର ନାଁ ମୁଁ ଦେଇଦେଲି ଏ, ଆଉ ଏଠି ଗୋଟେ ମୁଁ ପଏଣ୍ଟର ନାଁ ଦେଇଦେଲି ମୁଁ ବି। ଓକେ, ଆକୁ ସାଧାରଣତଃ ଆକୁ ନୋଡ୍ ବୋଲିକା କୁହାଯାଏ। ଓକେ, ନେଟୱାର୍କ ଥିଓରମ୍ ଯେତେବେଳେ ଆମେ ପଢିବା ସେତେବେଳେ ତୁମେ ପଢିବ ନୋଡ୍ କ'ଣ। ଓକେ, ଏଇଟାକୁ ଆମେ ନୋଡ୍ ବୋଲିକା କହୁ। ଏଇ ନୋଡ୍ରୁ କ'ଣ ହବ ନା ଏଇ କରେଣ୍ଟଟା ଆଇ ଆସିଲା। ଓକେ, ତାହେଲେ ଏଇ କରେଣ୍ଟଟା ଆଇ, ଏଇ R1ରେ କ'ଣ ହବ, ଏଇ ଯୋଉ ଆଇ କରେଣ୍ଟ ଆସିଲା R1ର ରିକ୍ୱାରମେଣ୍ଟ ଅନୁସାରେ ଏଠି କ'ଣ ହବ ନା ଏ କରେଣ୍ଟଟା ଡିଭାଇଡ୍ ହେଇକି ଏଠି I1 ଫ୍ଲୋ କରିବ, ଏଠି I2 ଫ୍ଲୋ କରିବ, ଦେନ୍ ଏଠି କ'ଣ କରିବ ନା I3 ଫ୍ଲୋ କରିବ। ଓକେ, R2 ଥ୍ରୁରେ I2 ଫ୍ଲୋ କରିବ, R3 ଥ୍ରୁରେ I3 ଫ୍ଲୋ କରିବ। ଓକେ, ବୁଝା ପଡ଼ିଲା ଏତିକି। ନେକ୍ସଟ ଯେତିକି ଆମ୍ପିୟର କରେଣ୍ଟ ଏଇ ଭୋଲ୍ଟେଜ ସୋର୍ସରୁ ବାହାରିବ ସେତିକି ଆମ୍ପିୟର କରେଣ୍ଟ କ'ଣ ନା ଏଠି ଯେତିକି ବାହାରିବ ସେତିକି ଏଠି କ'ଣ କରିବ ନା ଏଣ୍ଟର କରିବ। ଓକେ, ଏତିକି ବୁଝା ପଡ଼ିଲା। ଓକେ, ନେକ୍ସଟ ତୁମର ଆଉ ଗୋଟେ କନସେପ୍ଟ କହୁଛି। ଯେତେବେଳେ ଆମେ ପୋଟେନ୍ସିଆଲ ଡିଫରେନ୍ସ ପଢିଥିଲେ ତାହେଲେ ଏଠି ମୋତେ କହିଦିଅ ଏଠି ଯୋଉ ପୋଟେନ୍ସିଆଲ ଡିଫରେନ୍ସ ଅଛି ଆମର ବ୍ୟାଟେରୀ ଆକ୍ରସରେ ଭି ଅଛି, ପାରାଲାଲ କେସରେ ଆମର କ'ଣ ହବ ନା ଏଠି ଆମର ପୋଟେନ୍ସିଆଲ R3 ଆକ୍ରସରେ ବି କ'ଣ ରହିବ ପୋଟେନ୍ସିଆଲ ଡିଫରେନ୍ସ ସେଇ ଭି ରହିବ। ଦେନ୍ ଓକେ, ସେମ୍ ରହିବ। ଓକେ, ଭେରି ଗୁଡ୍। ଦେନ୍ ଏ R2 ଆକ୍ରସରେ ବି ସେଇ ଭି ରହିବ, ଦେନ୍ R1 ଆକ୍ରସରେ ବି ସେଇ ଭି ରହିବ। ଓକେ, ତାହେଲେ ମୁଁ ତାକୁ ଲେଖି ଦଉଛି ଏଠି। ହଁ, କ'ଣ ହେଲା ଭାଇ? କିଏ କ'ଣ କହୁଛ କି? ସୁନୀଲ ଭାଇ କ'ଣ କହୁଛ? ହ୍ୟାଲୋ, କିଛି କହୁନ ଯଦି ମ୍ୟୁଟ୍ କର। ଓକେ, ମୁଁ ଏଠି ଲେଖିପାରିବି ଭୋଲ୍ଟେଜ ଇଜ କନଷ୍ଟାଣ୍ଟ ଆକ୍ରସ୍ ଇଚ୍ ରେଜିଷ୍ଟାନ୍ସ। ଓକେ, ଭୋଲ୍ଟେଜ ଇଜ କନଷ୍ଟାଣ୍ଟ across each resistance. Okay, next ମୁଁ point ଲେଖିପାରିବି କ'ଣ ନା current is dividing as per requirement of the resistance. Okay, the current is dividing as per requirement of resistance. ओके, बुक रो लैंग्वेज आम लिखवानी, निज भाषा आम जहाँ बुझा से ही लिख। ओके, रेजिस्टेंसेस। ओके, नेक्स्ट तुम कौन आसो ये कहली मु करेन्ट आमर कौन हो ना रेजिस्टेंस रिक्वायरमेंट अनुसार तुम कौन हो ना डिवाइड हो फ्लो कर रेजिस्टेंस रिक्वायरमेंट कौन ना तुम जाच। ओके, जिते तुम कौन हम ओके, ताले जदि R1 टा तुम सपोज ओके मोटे गोटे एग्जांपल लौजी जदि R1 टा तुम कौन अच्छी सपोज तुम R1 टा तुम गोटे कम रेजिस्टेंस अच्छी। ओके, तो सेठी I1 करंट फ्लो कला, देन R2 टा तुम कौन अच्छी ना R1 ठो आउरी कम रेजिस्टेंस अच्छी। ओके, तो R2 इज लेस देन ओके मोटे लिखि परिबी R2 इज R1 इज ग्रेटर देन R2 इज ग्रेटर देन R3 सपोज। ओके, ताले एठी कौन हबो ओके, देन जेहेतु एटी कौन अच्छी ना R2 टा R1 टू साना अच्छी, देन I1 टू I2 टा कौन हबो ना बड़ हबो, देन R2 टू आउरी साना किए अच्छी ना R3 अच्छी, ताले एटी कौन हबो ना I3 टा
ଆହୁରି ବଡ଼ ହେଇଯିବ କାଠୁ ନା I1 I2 ଠୁ ତାହେଲେ ମୁଁ ଏଠି ଲେଖିପାରିବି I1 ଓକେ I1 is less than I2 is less than I3 ଓକେ ଏତିକି ମୁଁ ଲେଖିପାରିବି ତାହେଲେ ମୁଁ ଏଠି ଲେଖିପାରିବି ନେକ୍ସଟ I is equal to ଓକେ I is equal to ତୁମର କ'ଣ ଆସିଯିବ ନା I1 plus I2 plus I3 ଓକେ ଦେନ୍ ତୁମେ ଓମ୍ସ ଲ ତୁମେ କ'ଣ ଜାଣିଛ I is equal to V by R ତାହେଲେ ଏଠି ଟୋଟାଲ କରେଣ୍ଟ I is equal to କେତେ ଆସିବ ନା ଟୋଟାଲ ଭୋଲ୍ଟେଜ ଡିଭାଇଡେଡ୍ ବାଇ ଟୋଟାଲ ରେଜିଷ୍ଟାନ୍ସ ଓକେ ତାହେଲେ ଟୋଟାଲ ଭୋଲ୍ଟେଜ ଡିଭାଇଡେଡ୍ ବାଇ ତାର ଟୋଟାଲ ରେଜିଷ୍ଟାନ୍ସ ଦେନ୍ ତୁମେ ଓମ୍ସ ଲ ଜାଣିଛ I is equal to କ'ଣ ନା V by R ତାହେଲେ ଏଠି କ'ଣ I1 is equal to କେତେ ଆସିଯିବ ନା ଟୋଟାଲ ଭୋଲ୍ଟେଜ କେତେ ତା ଆକ୍ରସରେ ଭୋଲ୍ଟେଜ କେତେ ଆସିଯିବ ନା ପୋଟେନସିଆଲ କେତେ ଆସିଯିବ ନା ପୋଟେନସିଆଲ ଡିଫରେନ୍ସ V ଆସିଯିବ ଦେନ୍ ତାର ରେଜିଷ୍ଟାନ୍ସ R1 ଦେନ୍ I2 କେତେ ଆସିଯିବ ନା ପୋଟେନସିଆଲ ଡିଫରେନ୍ସ V ଡିଭାଇଡେଡ୍ ବାଇ R2 ଦେନ୍ I3 କେତେ ଆସିଯିବ ନା ପୋଟେନସିଆଲ ଡିଫରେନ୍ସ V ଡିଭାଇଡେଡ୍ ବାଇ R3 ଓକେ ନେକ୍ସଟ ମୁଁ କ'ଣ କରିବି ନା ଏଇ ଭୋଲ୍ଟେଜଟାକୁ କ'ଣ କରିବି ନା ଏଇ ସାଇଡର ଭୋଲ୍ଟେଜକୁ କମନ ନେଇଯିବି ଦେନ୍ V by RT କୁ V by RT ରହିଲା ମାନେ ଭୋଲ୍ଟେଜ ଯେତେବେଳେ ମୁଁ V କମନ ନେଇଯିବି 1 by R1 ପ୍ଲସ୍ 1 by R2 ପ୍ଲସ୍ 1 by R3 ଓକେ ଦୁଇ ପଟ ସାଇଡରୁ କ'ଣ ହେବ ମୋର V କ୍ୟାନସଲ ଆଉଟ୍ ହେଇଗଲା ତାହେଲେ V କ୍ୟାନସଲ ଆଉଟ୍ ହେଇଗଲେ ମୋର ପରେ ମୋର କ'ଣ ଆସିଯିବ ନା 1 by RT ଇଜ ଇକ୍ୱାଲ ଟୁ ତୁମର କେତେ ଆସିଯିବ ନା 1 by R1 ପ୍ଲସ୍ 1 by R2 ପ୍ଲସ୍ 1 by R3 ଓକେ ତାହେଲେ ଏଇଠି ତୁମେ ବାହାର କରିପାରିବ କ'ଣ ଟୋଟାଲ ରେଜିଷ୍ଟାନ୍ସ ଅଫ ଦ ସର୍କିଟ ତୁମେ ବାହାର କରିପାରିବ ଓକେ ଏଇଟା ହେଇଗଲା ତୁମର କ'ଣ ନା ଯେତେବେଳେ ତୁମର ପାରାଲାଲି ତୁମର ପଚାରିଥିବ କ'ଣ ପାରାଲାଲରେ ତୁମ ଟୋଟାଲ ରେଜିଷ୍ଟାନ୍ସ ଯେତେବେଳେ ତୁମର ପଚାରିଥିବ ତାହେଲେ ତୁମେ ଏଇ ଫର୍ମୁଲା ୟୁଜ କରିବ 1 by RT ଇଜ ଇକ୍ୱାଲ ଟୁ 1 by R1 ପ୍ଲସ୍ 1 by R2 ପ୍ଲସ୍ 1 by R3 ଓକେ ନେକ୍ସଟ ତୁମର କ'ଣ ଆସିଲା ନା ଆ ଉପରେ କିଛି ନୋଟ୍ ଲେଖିଦେବା ଓକେ ଟାଇମ୍ ତ ହେଇଗଲାଣି ଓକେ ଠିକ୍ ଅଛି ଆଉ 5 ମିନିଟ୍ ଟାଇମ୍ ଦିଅ ଖାଲି ନୋଟ୍ଟା ଲେଖିଦେଉଛି ଓକେ ଓକେ ନୋଟ୍ ତୁମର କ'ଣ ଆସିଲା ଟୋଟାଲ ରେଜିଷ୍ଟାନ୍ସ ଓକେ ଏ ଦୁଇଟା ନୋଟ୍ ବାସ୍ ଶୁଣ ତାକୁ ଆମେ ପ୍ରୁଭ୍ କରିବା ଓକେ ଏଇଟା ହେଉଛି କି ନାହିଁ ଏଇଟା ନୋଟ୍ ନ ତ ଏଇଟା ବି ଗୋଟେ ସର୍ଟକଟ୍ ହିସାବରେ ତୁମର କ'ଣ ନା ଓଜେଇ ଏକ୍ଜାମରେ ୟୁଜ୍ ହେବ ଓକେ ତ ଟୋଟାଲ ରେଜିଷ୍ଟାନ୍ସ ଅଫ୍ parallel circuit is always less than the smallest resistance ଓକେ ତାହେଲେ ଏଠି କ'ଣ କହିଲା ସେ ଯେତେବେଳେ ଆମେ ଟୋଟାଲ ରେଜିଷ୍ଟାନ୍ସଟା କାଲକୁଲେଟ୍ କରିବା ଗୋଟେ ପାରାଲାଲ ସର୍କିଟର ସେ ଟୋଟାଲ ରେଜିଷ୍ଟାନ୍ସଟା କ'ଣ ହେବ ନା ଲେସ୍ ଦ୍ୟାନ୍ ହେବ କାଠୁ ନା ସ୍ମଲେଷ୍ଟ ରେଜିଷ୍ଟାନ୍ସ ଯେଉଁ ଥିବ ତାଠୁ ସ୍ମଲ୍ ହେବ ଏଇଟା ଦେଖିବା କେମିତି ଆମର ମାନେ ଏଇଟା ଆକ୍ଚୁଆଲି ହେଉଛି କି ନାହିଁ ନେକ୍ସଟ କ୍ୱେଶ୍ଚିନ୍ ଆମେ କ'ଣ କରିବା ନା ପ୍ରୁଭ୍ କରି ଦେଖିବା ଓକେ ଦେନ୍ ଆଉ ଗୋଟେ ପଏଣ୍ଟ ହେଇଗଲା କ'ଣ ତୁମର ଏଇଟା ନୋଟ୍ ନମ୍ବର 1 ଏଇଟା ନୋଟ୍ ନମ୍ବର 2 ଓକେ ତ ନୋଟ୍ ନମ୍ବର 2 ହେଇଗଲା କ'ଣ ନା ଇଫ୍ n resistance if n resistance resistance ଲେଖନି resistor okay if n resistors each of r ohm are connected in parallel then ଏଠି ଯଦି ତୁମେ କ'ଣ କରିବ total resistance କାଢ଼ିବ then RT total resistance is equal to କେତେ ତୁମର ଆସିଯିବ ନା R divided by N ଓକେ ତାହେଲେ ଆର ଅର୍ଥ କ'ଣ ହେଲା ନା N ରେଜିଷ୍ଟାନ୍ସ ତୁମର ପାରାଲାଲି କନେକ୍ଟ ହେଇଛନ୍ତି ଓକେ ତାହେଲେ ଏଇଟା ହେଇଗଲା R ଏଠି ବି ଆସିଗଲା ଗୋଟେ ତୁମର କ'ଣ ନା R ଏଠି ବି ତୁମର ଆସିଗଲା ଗୋଟେ R ଓକେ ତାହେଲେ ଏଇଟା ହେଇଗଲା ତୁମର କ'ଣ ନା ପ୍ରଥମ ରେଜିଷ୍ଟର ଏଇଟା ହେଇଗଲା କ'ଣ ତୁମର
द्वितीय रेजिस्टर एटा होला तुमर तृतीय नंबर रेजिस्टर एंत तुम कौन करछ ना एन टा रेजिस्टेंस तुम कौन करछ एन नंबर ऑफ रेजिस्टर तुम कौन करछ ना कनेक्ट करछ केमती ना पैरेलली कनेक्ट करछ ओके जदि तुम पैरेलली कनेक्ट कल ये भले सर्किट रे तुम कौन करिवो ना जदि ए फार्मूलाटा पकेइबो 1/RT = 1/R1 + 1/R2 + 1/R3 ओके एंत जदि पकेइकी भा करिवो ताले राति पाइजिवो ओके तो तो तार इजी फार्मूलाटा तुम कौन करिवो एटा को ही डिराइव ହେଇଛି एटी आर पकेइला परे ओके ताले इजी फार्मूलाटा तुम कोन आसीबो एटा तुम मन रखि दियो जतबेले n नंबर ऑफ रेजिस्टेंस तुमरो पैरेलली कनेक्ट हेतिबो सेम रेजिस्टेंस थिबो ताले RT = तुमर केते आसीबो ना R डिवाइडेड बाय n ओके ए फार्मूला यूज करिवो नाही ओके बुझा पड़ला आ गोटे जिनस भी कहि दउची आ जतबेले n नंबर ऑफ रेजिस्टेंस सीरीज रे कनेक्ट हेतिबो ओके n नंबर ऑफ रेजिस्टेंस जतबेले कोन कहतिबो तुमरो n रेजिस्टर्स कोन हेतिबो तुमर सीरीज रे कनेक्ट हेतिबो रेजिस्टर्स ओके n registers okay each of r ohm are connected in series ଯେତେବେଳେ ତୁମ ସିରିଜ ରେ କନେକ୍ଟ ହେଇଥିବ ତୁମର କଣ ହବ ନା ଟୋଟାଲ ରେଜିଷ୍ଟାନ୍ସ RT କେତେ ଆସିଯିବ ନା n ଇଣ୍ଟୁ ସେ ଯୋଉ ଆମର କଣ ରେଜିଷ୍ଟାନ୍ସ ଟା R ଓକେ ତାର ଅର୍ଥ ହେଇଗଲା ଏଠି n ନମ୍ବର ଅଫ ରେଜିଷ୍ଟାନ୍ସ କଣ ହେଇଛି ନା ସିରିଜ ରେ କନେକ୍ଟ ହେଇଛି ଦେନ୍ RT କେତେ ତୁମର ଏଠି ଆସିଯାଉଛି ନା n ଇଣ୍ଟୁ R ଓକେ ଏମିତି ରେଜିଷ୍ଟାନ୍ସ କାଲକୁଲେସନ ପଚାରୁଥିବେ ହବ ବୁଝା ପଡିଲା এটা ঠিক বুঝিয়ে ওকে এটা ମୁଁ ସାଇଜ କରିଦେବି ପଛେ ନେକ୍ସଟ ତୁମର ଆଉ ଦୁଇଟା କ୍ୱେଶ୍ଚିନ୍ କରିବା ଦେନ୍ ଏଣ୍ଡ କରିଦେବା ଟିକେ ପେସେନ୍ସ ଧରିକି ବସ ଓକେ କ୍ୱେଶ୍ଚିନ୍ ହେଇଗଲା କ'ଣ ତୁମର ଓକେ ମୁଁ ଡାଇରେକ୍ଟ କ'ଣ କରୁଛି ନା ତୁମର ଗିଭେନ୍ ଡାଟା ଲେଖୁଛି କ୍ୱେଶ୍ଚିନ୍ ମୁଁ ପଛେ ଲେଖିକି ମାନେ ସାଇଜରେ କ୍ୱେଶ୍ଚିନ୍ ଲେଖି ତୁମର ଅପଲୋଡ଼ କରିଦେବି ଓକେ ପିଡିଏଫରେ ତୁମେ କ୍ୱେଶ୍ଚିନ୍ ପାଇଯିବ ଓକେ ତ ଏଠି ଦେଇଦେଇଛି if three resistance of 5 ohm 10 ohm and 15 ohm are connected in parallel then the total resistance will be okay তাহলে এটি দিয়ে দিয়েছি কোন না তিনটা ওকে তিনটা রেজিস্ট্যান্স ଅଛି ওকে তিনটা রেজিস্ট্যান্স ଅଛି যার ভ্যালু দিয়ে দিয়েছি কেতে তোমার না 5 ohm দিয়ে দিয়েছি দেন 10 ohm দিয়ে দিয়েছি দেন তোমার 15 ohm দিয়ে দিয়েছি তাহলে সে কইছি এই তিনটা রেজিস্ট্যান্স কো করছি না প্যারালালি কনেক্ট করছি দেন তোমার প্যারালালি কনেক্ট কলা পরে আরটি কেতে পচারছি ओके आरटी केते पचारछि ऑप्शन ए रे तुमर हेगला कोन ओके ऑप्शन ए रे तुमर हेगला 2.7 ओम ऑप्शन बी रे तुमर हेगला केते ना 5 ओम ऑप्शन सी रे तुमर हेगला 7 ओम ऑप्शन डी रे तुमर हेगला 25 ओम ओके ताले आंसर कोन हम कह दियो सॉल्यूशन तीनटा रेजिस्टेंस अछि आ एटा केमते कनेक्ट अछि ना पैरेलली कनेक्ट अछि पैरेलल कनेक्टेड ओके ताले कह दियो आरटी केते